ବନ୍ଧୁ ଆଉ ବାନ୍ଧବୀମାନେ, ମୁଁ ରୋହିତ, ବୟସ 22 ବର୍ଷ। ଆଜି ମୋ ସହିତ ଘଟିଥିବା ଏକ ଘଟଣାକୁ ଏହି କାହାଣୀ ମାଧ୍ୟମରେ କହିବାକୁ ଯାଉଛି। ସେତେବେଳେ ଶୀତଦିନ ଚାଲୁଥିଲା, ମୁଁ ମାମୁଁ ଘରକୁ ବୁଲିବା ପାଇଁ ଯାଇଥିଲି। ସେଦିନ ମାମୁଁ ଘରେ ପହଞ୍ଚିଲା ପରେ ମାମୁଁ ମାଇଁ ମୋତେ ବହୁତ ଆଦର କଲେ। ମୋର 4 ଜଣ ମାମୁଁ ଅଛନ୍ତି। ପରଦିନ ମୁଁ ସାନ ମାମୁଁଙ୍କ ଘରେ ଯାଇକି ରହିଲି। ତାଙ୍କ ଘରେ ମାମୁଁ, ମାଇଁ ଆଉ ତାଙ୍କର ଜଣେ ପିଲା ରୁହନ୍ତି। ମାଇଁଙ୍କର ବୟସ 27 ବର୍ଷ ପାଖାପାଖି ହେବ। ସିଏ ଦେଖିବାକୁ ସେତେ ସୁନ୍ଦରୀ ନୁହନ୍ତି, ତେଣୁ ତାଙ୍କ ଉପରେ ବେଶୀ ଧ୍ୟାନ ଦେଉନଥିଲି। ପରଦିନ ତାଙ୍କର ପିଲା ସ୍କୁଲ ଯାଇଥିଲା, ମାମୁଁ ବିଲକୁ ଯାଇଥିଲେ। ତାଙ୍କର ଗାଧୁଆ ଘର ନାହିଁ, ଟ୍ୟୁବୱେଲ୍ ପାଖରେ ଏକ ପଲିଥିନକୁ ଘେରିକି ସେଇଠି ତାଙ୍କର ଗାଧାନ୍ତି। ମାଇଁ ଗାଧୋଉଥିଲେ କିନ୍ତୁ ସାବୁନ ନେବାକୁ ଭୁଲି ଯାଇଥିଲେ, ତେଣୁ ମୋତେ ସାବୁନ ନେଇକି ଯିବା ପାଇଁକି କହିଲେ। ମୁଁ ଯେତେବେଳେ ସାବୁନ ଦେବା ପାଇଁକି ଗଲି, ମୋର ନଜର ପଡ଼ିଲା ତାଙ୍କର ଭିଜା ଦେହ ଉପରେ। ସିଏ ପୁରା ଓଦା ହୋଇଥିବାରୁ ସବୁକିଛି ତାଙ୍କର ବେଶ ଜଣା ପଡ଼ିଯାଉଥିଲା। ଦେଖିକି ମୁଁ ପୁରା ଚମକି ପଡ଼ିଲି, ମୋର ଦେହ ସାରା ନିଆଁ ଲାଗିଗଲା। କିଛି ସମୟ ଯାଏ ମୁଁ ସେମିତି ଖାଲି ଦେଖୁଥିଲି। ମାଇଁ କହିଲେ, କ'ଣ ହେଲା? ମୁଁ କହିଲି, କିଛି ନୁହଁ, ସାବୁନ ନିଅ। ସାବୁନ ଦେଇକି ସେଇଠୁ ଫେରି ଆସିକି ତାଙ୍କ ବିଷୟରେ ବସିକି ଭାବିଲି, ଯଦି ସିଏ ମୋର ଏଇ କୁତ୍ସିତ ଚିନ୍ତା ବିଷୟରେ ଜାଣିପାରିବେ ମୋତେ କ'ଣ ଭାବିବେ। ଏଇ କଥାକୁ ଚିନ୍ତା କରିକି ନିଜକୁ ନିଜେ ସମ୍ଭାଳିଗଲି। ପରଦିନ ମାଇଁ କହିଲେ, ରୋହିତ, ତୁମ ମାମୁଁ ଆଜି ଏକ କାମରେ ଯାଇଛନ୍ତି, ଆଜି କ୍ଷେତକୁ ଯିବା ନିହାତି ଦରକାର। ମୋତେ ଏକା ଯିବାକୁ ଭଲ ଲାଗୁନି, ଚାଲ ନା ମୋ ସହିତ ଆଜି କ୍ଷେତକୁ ଯିବା। ଆଜି ଆମର ମଇଁଷିଟି ଗୋଠ ଯାଇଛି, ତାକୁ ନେଇକି ଯିବା ପାଇଁ ପଡ଼ିବ। ମୁଁ ପଚାରିଲି, ମଇଁଷି ଗୋଠ ଯାଇଛି ମାନେ କ'ଣ? ମାଇଁ କହିଲେ, ବୁଦ୍ଧୁ, ଏଇଟା ବି ଜାଣିନୁ? ମୁଁ କହିଲି, ନାଇଁ, କ'ଣ ମୋତେ କୁହ ନା। ମାଇଁ କହିଲେ, ବିଲକୁ ଚାଲେ, ସେଇଠି ଜାଣିଯିବୁ। ଆମେ ଚାଲିଲୁ ବିଲକୁ। ସେଇଠି ଆଗରୁ ଗୋଟିଏ ପଣ୍ଡା ମଇଁଷି ବନ୍ଧା ହୋଇଥିଲା, ପାଖରେ ମାଇଁ ତାଙ୍କ ମଇଁଷିକୁ ନେଇ ବାନ୍ଧିଦେଲେ, ଆଉ ପଣ୍ଡା ମଇଁଷିଟିକୁ ପଘା ଫିଟେଇ ଦେଲେ। ଆମେ ପାଖରେ ବସିକି ଦେଖୁଥିଲୁ। ମାଇଁ କହିଲେ, ଏବେ ଦେଖିବୁ କ'ଣ ହେଉଛି। ତାହାପରେ ପଣ୍ଡା ମଇଁଷିଟି ଯାଇକି ପଛପଟରୁ ପ୍ରଥମେ ଶୁଙ୍ଘିଲା, ଧୀରେ ଧୀରେ ତାର ହତିଆର ବାହାରକୁ ବାହାରି ଆସିଲା। ତାପରେ ସିଏ ତାର ଖେଳ ଖେଳିବାକୁ ଲାଗିଲା। ଆମେ 2 ଜଣ ବସି ବସିକି ସବୁ ଦେଖୁଥିଲୁ। ଇଏ ସବୁ ଦେଖିକି ମୋର ହତିଆର ଗରମ ହୋଇଗଲା। ଏତିକି ବେଳେ ମଇଁଷିଟି ପଘା ଛିଣ୍ଡେଇକି ଧାଇଁଲା, ଆମେ 2 ଜଣ ତା ପଛେ ପଛେ ଧାଉଁଥିଲୁ। ଅଚାନକ ମାଇଁଙ୍କର ପାଦ ଖସିଗଲା, ଆଉ ସିଏ ପଡ଼ିଗଲେ। ମୁଁ ବି ତାଙ୍କ ପଛେ ପଛେ ଧାଉଁଥିଲି, ତେଣୁ ତାଙ୍କରି ଉପରେ ପଡ଼ିଗଲି। ମୋତେ ମଜା ଲାଗୁଥିଲା, ତେଣୁ କିଛି ସମୟ ସେମିତି ପଡ଼ି ରହିଲି। ମାଇଁ କହିଲେ, ଏଥର ଉଠ, ମଇଁଷିକୁ ଧରିବାକୁ ହେବ ଯେ। ତାପରେ ଆମେ ଯାଇକି ମଇଁଷିକୁ ଧରି ଆଣିଲୁ, ପୁଣି ତାକୁ ଭଲ ଭାବରେ ବାନ୍ଧିଦେଲୁ। ପଣ୍ଡା ମଇଁଷି ପୁଣି ତା କାମରେ ଲାଗିଗଲା। ମୁଁ ବି ମାଇଁଙ୍କ ପାଖରେ ବସିଥିଲି, ମୋତେ ବି ଖେଳିବାକୁ ଇଚ୍ଛା ହେଉଥିଲା, ହେଲେ ସିଏ କୁଆଡ଼େ କ'ଣ ଭାବିବେ, ତେଣୁ ମୁଁ କିଛି କହୁନଥିଲି। ପଣ୍ଡା ମଇଁଷିଟି ଜୋରଦାର ଖେଳ କରୁଥିଲା, ମାଇଁଙ୍କର ମଇଁଷିଟି ଚୁପଚାପ ଛିଡ଼ା ହୋଇକି ମଜା ନେଉଥିଲା। ମୁଁ ଆଉ ନିଜକୁ ସମ୍ଭାଳି ପାରୁନଥିଲି, ମୋର ଜିନିଷକୁ ହାତରେ ଧରିକି ଚୁପଚାପ ବସିଥିଲି। ଅତ୍ୟଧିକ ଗରମ ହୋଇଯିବାରୁ ମୋର ଆଖି ପୁରା ନାଲି ପଡ଼ିଯାଇଥିଲା। ମୁଁ ଭୋକିଲା ଦୃଷ୍ଟିରେ ମାଇଁଙ୍କ ଆଡ଼କୁ ଚାହୁଁଥିଲି। ମାଇଁ ମଇଁଷିର ଖେଳ ଦେଖିକି ମଜା ନେଉଥିଲେ। ଏତିକି ବେଳେ ମୁଁ ସାହସ କରିକି ତାଙ୍କୁ ପଛପଟରୁ ଧରି ପକେଇଲି, 2 ହାତରେ ତାଙ୍କର 2ଟି ଫୁଲକୁ ଦୋଳି ପକେଇଲି। ସିଏ କହିଲେ, ମୁଁ ତୋର ମାଇଁ ହେବି ପରା, ତୁ ଏସବୁ ମୋ ସହିତ କ'ଣ କରୁଛୁ?
ମୁଁ କହିଲି ମାଇଁ ଫଣ ଯା ପରେ ଆଗ ତୁମେ ଜଣେ ନାରୀ ଆଉ ମୁଁ ଜଣେ ପୁରୁଷ। ସିଏ କହିଲେ ଠିକ ଯେ ହେଲେ ଲୋକେ ଜାଣିଲେ କ'ଣ ଭାବିବେ। ମୁଁ କହିଲି ଏଠି ଆମ ଦୁଇ ଜଣଙ୍କ ଛଡ଼ା ଆଉ କେହି ବି ନାହାନ୍ତି, ଯାହା ବି କିଛି ହେବ ଆମ ଦୁଇ ଜଣଙ୍କ ଭିତରେ ହିଁ ହେବ, ଅନ୍ୟ କେହି ଜାଣିବେ କିପରି। ସିଏ କହିଲେ ତୋର ଯାହା କରିବା କଥା କର, କିନ୍ତୁ ଯେମିତି କେହି କିଛି ନ ଜାଣନ୍ତି। ଏ କଥା ଶୁଣିକି ମୁଁ ମନେ ମନେ ବହୁତ ଖୁସି ହୋଇଗଲି। ମାଇଁ କହିଲେ ଦେଖିଲ ତ ମଇଁଷି ଗଠ କଲେ କ'ଣ ହୁଏ। ମୁଁ କହିଲି ମଇଁଷିକୁ ତ ଦେଖିଲେ, ଖାଲି ତୁମକୁ ଦେଖିବାକୁ ବାକି ଅଛି। ଏତିକି କହି ପୁଣି ଦୁଇ ହାତରେ ଦୁଇଟିକୁ ଧରି ପକାଇଲେ। ସିଏ କହିଲେ ଏସବୁ ଏଠି ଜମା ଠିକ୍ ହେବନି, କେହି ଆସିଲେ ଆମକୁ ସହଜରେ ଦେଖି ପକାଇବ। ମୁଁ କହିଲି ତେବେ ତୁମେ କୁହ ଆମେ ଏସବୁ କରିବା କେଉଁଠି। ସିଏ କହିଲେ ଚାଲ ସୋରିଷ କ୍ଷେତ ମଝିକୁ ଯିବା, ସେଠି ଆମକୁ କେହି ଦେଖିପାରିବେନି। ମୁଁ କହିଲି ଶୀଘ୍ର ଚାଲ, ମୁଁ ପୁରା ଅସମ୍ଭାଳ ହୋଇଗଲିଣି। ଆମେ ଦୁଇଜଣ ଯାଇକି କ୍ଷେତ ମଝିରେ ପହଞ୍ଚିଗଲୁ। ମୁଁ ସେଇଠି ତାଙ୍କୁ ଧରିକି ତଳେ ପକାଇଦେଲି ଆଉ ମଇଁଷି ଭଳି ଉପରେ ଚଢ଼ିକି ପୁରା ଦଳି ପକାଇଲି। ସିଏ କିଛି କହିବେ ବୋଲି ଭାବୁଥିଲେ, ମୁଁ କିନ୍ତୁ ସୁଯୋଗ ଦେଉନଥିଲି, ଓଠରେ ଓଠ ମିଶାଇକି ରଖିଥିଲି। କିଛି ସମୟ ମଧ୍ୟରେ ସିଏ କହିଲେ ଯାହା କରିବାର ଅଛି ଶୀଘ୍ର କର, ବେଶୀ ସମୟ ନଷ୍ଟ କରନି। ମୁଁ କହିଲି ଆମେ ଖେଳିବା ଯଦି ପୁରା ମଜାର ସହିତ ଖେଳିବା, ଜଲ୍ଦି କରିବାର ଆବଶ୍ୟକ କ'ଣ। ସିଏ କହିଲେ ଯଦି କେହି ଆସିଯିବେ। ମୁଁ କହିଲି କେହି ଆସିବେନି, ବାସ୍ ତୁମେ ଖାଲି ଖେଳର ମଜା ନିଅ। ମୁଁ ତାଙ୍କର ସବୁ ଜାଗାକୁ ଓଠରେ ଛୁଇଁ ଯାଉଥିଲି, ତାପରେ ଓଠରେ ଓଠକୁ ମିଶାଇକି କିଛି ସମୟ ଖାଇଲି। ଏବେ ମୁଁ ଗୋଟି ଗୋଟି କରିକି ସବୁ ଖୋଲିବାକୁ ଲାଗି ପଡ଼ିଲି, ପୁଣି ଫୁଲ ଦୁଇଟିକୁ ଭଲ ଭାବରେ ଖୁବ୍ ଦଳିଲି। ଫୁଲ ଯୋଡ଼ିକ ପୁରା ରସାଳ ହୋଇକି ଥିଲା। ପରେ ନାଭିକୁ ବହୁତ ସମୟ ପର୍ଯ୍ୟନ୍ତ ଚାଟି ଚାଟିକି ଖାଇଲି। ଏବେ ପୁରା ନିଶାରେ ସିଏ ଝୁମି ଯାଇଥିଲେ, ମୋର ପୁରା ପୁରୀ ସାଥ ଦେଉଥିଲେ। ତାପରେ ଦୁଇ ପାଦକୁ ଦୁଇ ପଟକୁ କରିଦେଲି, ଦେଖିଲି ପଡ଼ିଆରେ ଘାସ ସବୁ କାଟିକି ସଫା କରିଦେଇଛନ୍ତି। ମୋତେ ଟିକିଏ ଲୋଭ ଲାଗିଲା, ତେଣୁ ମୁଁ ସେଥିରୁ ବାହାରୁଥିବା ଖଟା ମିଠା ପାଣିକୁ କିଛି ସମୟ ଖାଇଲି। ତାପରେ ମୋର ନେଇକି ଖେଳ ପଡ଼ିଆରେ ଖେଳିବାକୁ ଚେଷ୍ଟା କରୁଥିଲି, ହେଲେ ପୁରେଇବାର ବାଟ ପାଉନଥିଲି। ମୁଁ ପୁରା ଅଥୟ ହୋଇଯାଇଥିଲି। କିଛି ସମୟ ମଧ୍ୟରେ ମୋତେ ବାଟ ମିଳିଗଲା, ଗୋଟିଏ ଜୋରଦାର ଧକ୍କା ସହିତ ଆରମ୍ଭ କରିଦେଲି ଧୂଆଁଦାର ଖେଳ। ତାକୁ ଟିକିଏ କଷ୍ଟ ଲାଗୁଛି ପରି ଜଣାପଡ଼ୁଥିଲା, ମୁଁ ସେସବୁକୁ ଖାତିର ନ କରିକି ଖେଳିବାର ମଜା ନେଉଥିଲି। ଓଠରେ ନେଇକି ଓଠ ମିଶାଇଦେଲି, ତେଣୁ ସିଏ ଆଉ କିଛି ଶବ୍ଦ ବାହାର କରିପାରୁନଥିଲା। ମୁଁ ପୁରା ଦମ୍ ଲଗାଇକି ଖେଳୁଥିଲି। 5 ମିନିଟ୍ ମଧ୍ୟରେ ସିଏ ଥରେ ଆଉଟ୍ ହୋଇଗଲା, ମୋତେ ତା'ର ରସ ଖାଇବାକୁ ମନ ହେଲା, ତେଣୁ ମୁଁ ଉଠିକି ମୋର ହତିଆରକୁ ନେଇକି ତା ପାଟିରେ ଦେଲି ଆଉ ତା'ର ପଡ଼ିଆ ମଝିରେ ଚାଟି ଚାଟିକି ଖାଇବାକୁ ଲାଗିଲି। ଏମିତି କିଛି ସମୟ ପର୍ଯ୍ୟନ୍ତ କରିବା ପରେ ସିଏ ପୁରା ପାଗଳ ହୋଇଗଲେ, ଛଟକା ମାରିକି ମୋତେ ତଳେ ପକାଇଦେଲେ। ସିଏ ଉପରକୁ ଆସିକି ଖେଳ ପଡ଼ିଆ ମଝିରେ ମୋର ଲଗାଇକି ନାଚି ନାଚିକି ବହୁତ ଜୋରରେ ଖେଳୁଥିଲେ। ବଗିଚାର ବଡ଼ ବଡ଼ ଫୁଲ ମୋର ଆଖି ସାମ୍ନାରେ ଦହଲୁଥିଲା, ଦେଖିକି ମୁଁ ମଜା ନେଉଥିଲି। ଏମିତି 15 ମିନିଟ୍ ମଧ୍ୟରେ ସିଏ ଆଉ ଥରେ ଆଉଟ୍ ହୋଇଗଲେ। ମୁଁ କହିଲି ତମେ ଏତେ ଶୀଘ୍ର ଆଉଟ୍ ହୋଇଯାଉଛ କେମିତି। ସିଏ କହିଲେ ପ୍ରାୟ 2 ମାସ ହେଲା ଖେଳର ମଜା ନେଇନି, ତମ ମାମୁଁ ଏବେ ଆଉ ଖେଳିପାରୁନାହାନ୍ତି, ଯେତେବେଳେ ଖେଳୁଛନ୍ତି 5 ମିନିଟ୍ ମଧ୍ୟରେ ଆଉଟ୍ ହୋଇଯାଉଛନ୍ତି, ସେଇଥିପାଇଁ ଆଜି ଟିକେ ବେଶୀ ମଜା ଲାଗୁଥିବାରୁ ମୁଁ ଜଲ୍ଦି ଜଲ୍ଦି ଆଉଟ୍ ହୋଇଯାଉଛି। ତାଙ୍କର କଥା ଶୁଣିକି ମୋତେ ଭାରି ଖୁସି ଲାଗୁଥିଲା। ମୁଁ ପୁଣି ଥରେ ଝଟକା ମାରିକି ତଳେ ପକାଇଦେଲି, ପୁଣି ଉପରକୁ ଯାଇକି ଖେଳିବାକୁ ଲାଗିଲି। ସିଏ ମୋର ଭରପୁର ସାଥ ଦେଉଥିଲେ। 10 ମିନିଟ୍ ପରେ ମୁଁ ଆଉଟ୍ ହେବାକୁ ଯାଉଥିଲି, କହିଲି କେଉଁଠି ଛାଡ଼ିବି। ସିଏ ମୁରୁକି ହସିଦେଲେ, ବୁଝିଗଲି ସିଏ କ'ଣ କହୁଛନ୍ତି।
ତତକ୍ଷଣାତ୍ ମୁଁ ସେମିତି ଆଉଟ୍ ହୋଇଗଲି, ଆଉ ଚୁପଚାପ୍ ପଡ଼ି ରହିଲି। ତାଙ୍କ ମୁହଁରେ ଏବେ ସନ୍ତୁଷ୍ଟିର ସ୍ମିତ ହାସ୍ୟ ଝଲସି ଉଠୁଥିଲା। ସିଏ କହିଲେ, ରୋହିତ, ତୁମେ ମୋତେ ଆଜି ବହୁତ ଦିନ ପରେ ଖୁସି କରାଇଦେଲ, ତେଣୁ ଆଜିଠାରୁ ଏ ପଡ଼ିଆ ତୁମ ନାମରେ କରିଦେଲି। ଯେତେବେଳେ ତୁମର ମନ ହେବ ଆସିକି ତୁମେ ଖେଳିପାରିବ। ମୁଁ କହିଲି, ମାଇଁ, ମୁଁ ଏବେ ଆଉ ଥରେ ଖେଳିବି। ସିଏ କହିଲେ, ଦୁଷ୍ଟ, ଖେଳିଲୁ ପୁଣି କ'ଣ ଖେଳିବୁ, କହିକି ହସିଦେଲେ। ତେଣୁ ମୁଁ ଆଉ ଗୋଟିଏ ଲମ୍ବା ମ୍ୟାଚ୍ ଖେଳିଲି। ଖେଳ ଶେଷ କରିକି ଆମେ ମଇଁଷିକୁ ଧରି ଘରକୁ ଫେରି ଆସିଲୁ। ତାପରେ ମାଇଁ ମୋତେ ଆଗ ଅପେକ୍ଷା ଆହୁରି ବେଶୀ ଭଲ ପାଉଥିଲେ। ସିଏ ମୋ ସହିତ ବହୁତ ଥର ଖେଳର ମଜା ନେଇଛନ୍ତି। ତ ସାଙ୍ଗମାନେ, କାହାଣୀଟି ଆଜି ପାଇଁ ଏତିକି। ଏମିତି କାହାଣୀ ଆହୁରି ଶୁଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ହୋଇକି ରୁହନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ କାହାଣୀ ସହିତ। ସେତେବେଳ ଯାଏଁ ବିଦାୟ ଦିଅନ୍ତୁ।